ଭଦ୍ରକ ସହରରେ ସାଳନ୍ଦୀ ନଦୀ କୂଳରେ ପୂଜା ପାଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ ମା ଭଦ୍ରକାଳୀ। ଲୋକକଥା ଅନୁଯାୟୀ ତୃତୀୟ ଶତାବ୍ଦୀରୁ ଆଜି ଯାଏଁ ଏକ ପ୍ରଧାନ ଶକ୍ତିପୀଠ ଭାବେ ଏହା ସାରା ଓଡ଼ିଶାରେ ବେଶ୍ ସୁପରିଚିତ। କଳା ମୁଗୁନି ପଥରରେ ନିର୍ମିତ ମା ଭଦ୍ରକାଳୀଙ୍କ ଶାନ୍ତ ଓ କୋମଳ ମୂର୍ତ୍ତି ସିଂହ ବାହନ ଉପରେ ପଦ୍ମାସନରେ ବିରାଜିତ ହୋଇଛନ୍ତି। ଦେବୀ ଚତୁର୍ଭୁଜ ଓ ତାଙ୍କ ଉଚ୍ଚତା 4 ଫୁଟ। ଉପର ଦକ୍ଷିଣ ହସ୍ତରେ ଖଡ଼ଗ ଓ ବାମ ହସ୍ତରେ ଖର୍ପର। ନିମ୍ନ ଦକ୍ଷିଣ କୋଳରେ ବାଳ ଶ୍ରୀକୃଷ୍ଣ ଓ ବାମ ଭୁଜରେ ଜପମାଳ ଶୋଭା ପାଉଛି। ଏହାସହ ଦେବୀ ଭଦ୍ରକାଳୀଙ୍କ କୃପା ଲାଭ ସହ ଆପଣ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିପାରିବେ। କାରଣ ମନ୍ଦିରର ବେଢ଼ା ଭିତରେ ଅନ୍ୟ ଏକ ମନ୍ଦିରରେ ପୂଜା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା। ତେବେ ଏଠାରେ ଶ୍ରୀଜୀଉଙ୍କ ପୂଜାବିଧିରେ ଶକ୍ତି ଉପାସନା ନିହିତ। ବିଶ୍ୱାସ ରହିଛି ମାଆଙ୍କ ନିକଟକୁ ଆସୁଥିବା ଭକ୍ତ କେବେ ଖାଲି ହାତରେ ଫେରେ ନାହିଁ। କାହାର ନା କାହାର ହୋଇଥାଏ ମାନସିକ ପୂରଣ। ତେଣୁ ସ୍ନେହମୟୀ ଓ କରୁଣାମୟୀ ମା ଭଦ୍ରକାଳୀଙ୍କ କୃପାଲାଭ ନିମନ୍ତେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଭଦ୍ରକର ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ବାବା ଆଖଣ୍ଡଳମଣି ପୀଠକୁ ଆସୁଥିବା ପ୍ରତିଟି ପର୍ଯ୍ୟଟକ ମା ଭଦ୍ରକାଳୀ ମନ୍ଦିରକୁ ନିଶ୍ଚିତ ଭାବେ ଆସିଥାନ୍ତି। ଭଦ୍ରକ ଟାଉନରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ମାଆଙ୍କ ପୀଠ। ଆପଣ ସେଠାକୁ ବସ୍ କିମ୍ବା କ୍ୟାବ୍ କରିକି ଯାଇପାରିବେ।